ଠାକୁରମୁଣ୍ଡା ବ୍ଲକ ଖଡ଼ିବାଳ ଗ୍ରାମରେ ପୂଜା ମଣ୍ଡପଟିଏ ପାଇଁ ଗ୍ରାମବାସୀ ବିଡ଼ିଓଙ୍କ ଦ୍ୱାରସ୍ଥ। ସଂକୀର୍ତ୍ତନ କରିବା ପାଇଁ ଗ୍ରାମରେ ସଂକୀର୍ତ୍ତନ ଗୃହ ଅଛି, କିନ୍ତୁ ସଂକୀର୍ତ୍ତନ, ପୂଜା ପର୍ବ ଅନ୍ୟାନ୍ୟ କାମ ପାଇଁ ମଣ୍ଡପଟିଏ ନାହିଁ, ଯାହା ପାଇଁ ଗ୍ରାମରେ ବିଭିନ୍ନ କାର୍ଯ୍ୟ ପାଇଁ ସମସ୍ୟା ହେଉଥିବାରୁ ଆଜି ଗ୍ରାମବାସୀମାନେ ଅଭିଯୋଗ ନେଇ ବିଡ଼ିଓଙ୍କୁ ଗୁହାରି ଜଣାଇଛନ୍ତି। ତେବେ ଏଭଳି ଘଟଣା ଘଟିଛି ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମ ପଞ୍ଚାୟତ ଖଳିପାଳ ଗ୍ରାମରେ। ତେବେ ଗ୍ରାମର ଅଧିକାଂଶ ଲୋକଙ୍କ ମତ ଯେ ଆଗରୁ ଏକ ପୁରୁଣା ସଂକୀର୍ତ୍ତନ ଗୃହଟିଏ ଅଛି, ତେବେ ଆଉ ଏକ ନୂତନ ସଂକୀର୍ତ୍ତନ ମଣ୍ଡପଟିଏ ହେଲେ ଗ୍ରାମବାସୀମାନେ ଉପକୃତ ହେବେ ବୋଲି ଦାବି ନେଇ ବିଡ଼ିଓଙ୍କ ପାଖରେ ଗୁହାରି କରିଥିଲେ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ବିଭାଗ ତରଫରୁ ସଂକୀର୍ତ୍ତନ ମଣ୍ଡଳୀ ନିର୍ମାଣ ନାମରେ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଛି। ତାହାକୁ କିଛି ଖଳ ପ୍ରକୃତିର ଲୋକମାନେ ପ୍ରତିବାଦ କରୁଛନ୍ତି ବୋଲି ଖଡ଼ିପାଳ ଗ୍ରାମବାସୀମାନେ ଖବର ପାଇ ଠାକୁରମୁଣ୍ଡା ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ସେହି କାର୍ଯ୍ୟଟି କିଭଳି ଭାବରେ ସମ୍ପୂର୍ଣ୍ଣ ହେବ ତାହା ପ୍ରତି ଗୁରୁତ୍ୱ ଦେବା ସହ ତାହାର ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ବିଡ଼ିଓଙ୍କୁ ଜଣାଇଛନ୍ତି। ତେବେ ଏ ବିଷୟରେ କ'ଣ ରହିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା ଶୁଣନ୍ତୁ। चौधरी सेठी ग्राम खड़ीपाल तालपदा पोस्ट। मैं आज आम खड़ीपाल ग्रामरू किछि लोक आसचु। आम गाँव रे एक्चुअली कमिटी संकीर्तनी मंडली गृह अच्छी, तो आम ग्राम लोक चाहूँगी आमर गोटे मंडप होगापाई। से मंडप हेले यज्ञ भी हो पार, सबु किछि क्षेत्र रे काम उपकृत पाई। तेणु से ही अभियोग नहीं आज सारा आम बीडीओ सार को एप्लिकेशन देचु। आ मंडप गृह मध्य काम आरंभ हो जाइछि। मंडप काम आरंभ हो जाइछि ऑलरेडी। कि आम एग्नेस्ट खड़ीपाल ग्रामर किछि एग्नेस्ट लोक अछंती, से माने आसी से कामटी को बंद करिया पई चेष्टा करूचंती। आम ग्रामवासी मानकर मंगल काम, ग्रामवासी मानकर समस्त इच्छा अछि जे मंडप हो। तारामणि देहुरी गाँव ची खड़ीपाल पंचायत तालपदा। आमर खड़ीपाल ग्राम रे मंडपटे हो संकीर्तन घर अच्छी, तो मंडपटे हेले आमर बहुत सुविधा हम। कीर्तन पाई सुविधा हम, पाला पाई भी हम, कुआर पूर्णिमा पाई भी हम, गणेश पूजा भी हम। आम से चाहूँ महाशय को।